ସବୁବେଳେ ସମୟ ସମାନ ନଥାଏ, ଦୁଃଖ ପରେ ସୁଖ ନିହାତି ଆସେ। ସେମିତି କନ୍ଧମାଳର ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଜଗାବଳିଆଙ୍କ ଘରକୁ ଫେରିଛି ଖୁସି। ଆସିଛି ଜଣେ ନୂଆ ଅତିଥି। ଗତ 7 ତାରିଖ ଦିନ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଜଗାର ମା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି, ଯାହାର ନାଁ ରଖିଛନ୍ତି ସୁଭଦ୍ରା। ସୁଭଦ୍ରାକୁ ଦେଖି ଜଗା ବହୁତ ଖୁସି, ଭୁଲି ଯାଇଛି ଭାଇ ବଳିଆ ଯିବାର ଦୁଃଖକୁ। ଦର୍ଶକ ବନ୍ଧୁ, ବହୁଦିନ ପରେ ଜଗା ମୁହଁରେ ହସ ଫୁଟିଛି। ବଳିଆର ମୃତ୍ୟୁ ପରେ ଜଗା ସବୁବେଳେ ତାକୁ ଝୁରୁଥିଲା ଏବଂ ଭାଇକୁ ନ ଦେଖି ମନ ଦୁଃଖ କରି ବସି ରହୁଥିଲା। କିନ୍ତୁ ଜଗା ପାଖକୁ ଏବେ ଆସିଯାଇଛି ତା ସାନ ଭଉଣୀ ସୁଭଦ୍ରା। ମା ପୁଷ୍ପାଞ୍ଜଳି କହଁରଙ୍କ ଗର୍ଭରୁ ଜନ୍ମ ନେଇଛି ସୁଭଦ୍ରା। ବଳିଆର ଅନୁପସ୍ଥିତିକୁ ଭୁଲି ସୁଭଦ୍ରାକୁ ଆପଣେଇ ନେଇଛି ଜଗା। ବାପା ମା ମଧ୍ୟ ଭାରି ଖୁସି ସୁଭଦ୍ରାକୁ ପାଇ। ଏବେ ଜଗାର ଏକୁଟିଆପଣ ଦୂର ହୋଇଛି। 7 ତାରିଖ 4ଟାରେ ଯେ ଝିଅ ଗୋଟେ ଜନ୍ମ ହେଲା, ଆଉ ଆମେ କାଳିଆ ପାଇ ବି ବହୁତ ଭାଙ୍ଗି ପଡ଼ିଥିଲୁ। ଏତେ କଷ୍ଟ କରି ଦିଲ୍ଲୀ ଗଲୁ, ଦିଲ୍ଲୀରୁ ଆସିଲୁ, 6 ବର୍ଷ ପୁରିବାକୁ ମାସେ ଥିଲା, କାଳିଆ ଚାଲିଗଲା, ବହୁତ ଦୁଃଖରେ ଆମେ ଥିଲୁ। ଏବେ ଝିଅ ଗୋଟେ ଜନ୍ମ ହେବାରୁ ବହୁତ ଟିକିଏ ଖୁସିରେ ଅଛୁ, ସମସ୍ତେ ଖୁସିରେ ଅଛୁ, ଜଗା ବି ଖୁସିରେ ଅଛି, ଘର ପରିବାର ବି ସମସ୍ତେ ଖୁସି ଅଛନ୍ତି। ଜଗା ତ ସାର୍ ଖେଳଉଛି, ବସିକି କୁଆଡ଼େ ଖେଳି ଯାଉ ନାହିଁ, ଝିଅକୁ ଖେଳଉଛି ବସିକି, ଆଉ କାଳିଆକୁ ବହୁତ ଖୋଜୁଛି। ଆଉ ଝିଅ ଜନ୍ମ ହେବାରୁ କାଳିଆକୁ ଟିକେ ଏତେ ମନେ ପକାଉ ନାହିଁ ଏବେ, ଆଉ ଆମ ଘରେ ଝିଅ ଆସିଲା ବୋଲିକି ବହୁତ ଖୁସି ଅଛି ଜଗା। ସମସ୍ତେ ଡାକୁଛନ୍ତି ସାର୍ ଶୁଭ ଶୁଭ ସୁଭଦ୍ରା ଦେବା କହିକି, ସୁଭଦ୍ରା ଡାକା ହେଉଛି ଆଉ। ଆଉ କାନ୍ଦିଲେ କି ମମି, ଝିଅ କାନ୍ଦିଲା ଧର କହୁଛି, ଆଉ ଘରକୁ କାହାକୁ ପୁରେଇ ଦେଉନାହିଁ, ଆଉ ଆମ ଝିଅ ଅଛି ଆସ ନାହିଁ ଘରକୁ, ସାର୍ ମନା କରିଛନ୍ତି, ଏମିତି କହୁଛି ଆଉ। ହଁ ସାର୍, ଜଗା ବି ଭଲ ଅଛି, ଖାଇବା ପିଇବା ସବୁ ଭଲ ଦେଉଛନ୍ତି, ଆଉ ଭଲରେ ବି ଅଛି, ପଢ଼ାପଢ଼ି ଟିକେ କରୁନାହିଁ ଆଉ। ଦିଲ୍ଲୀ କେବେ ନେବେ ସାର୍ ଆମେ ତ ସେଟା କହିପାରୁନାହିଁ, ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ ଆମର, କ'ଣ କ'ଣ ସେମାନେ କଥା ହେଇକି ଯାଇଛନ୍ତି, କେବେ କ'ଣ ନେବେ କରୋନା ବନ୍ଦ ହେଲେ କି ବୋଲି କହୁଥିଲେ ସାର୍ ମାନେ। ହଁ ସାର୍ ଦେଉଛନ୍ତି, ଖାଇବା ପିଇବା ଦେଉଛନ୍ତି, ଆଉ ଖର୍ଚ୍ଚବାର୍ଚ୍ଚ କରିବାକୁ ବି କଲେକ୍ଟର ମ୍ୟାଡ଼ାମ୍ ଦେଉଛନ୍ତି, ଆଉ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ ସେମାନେ ବି ଖର୍ଚ୍ଚବାର୍ଚ୍ଚ କରିବାକୁ ଦେଇକି ଗଲେ। ହଁ ଝିଅଟି ଆସିଲା ବୋଲି ଆମେ ସମସ୍ତେ ଖୁସି ହେଇଗା, ଆଉ କ'ଣ କରିବୁ। କାଳିଆ ଇଏ ଡେଟ୍ ହେବା ଠାରୁ ଟିକେ ମନ ଭାଙ୍ଗିକି ପଡ଼ିଥିଲା, ଆଉ ଏବେ ଝିଅଟେ ଗୋଟେ ଆସିଲା ବୋଲିକି ସମସ୍ତେ ଟିକେ ଖୁସି। ଆଉ ଜଗା ବି ସବୁ ଖୁସି ଅଛି, ବହୁତ ଖେଳଉଛି, ଆଉ ଏତେ ତଳକୁ ହେଲେ ଯାଉନି ବୁଲାବୁଲି, ଆଗରୁ ଯେତେ ବୁଲି ଯାଉଥିଲେ ଏବେ ଖାଲି ଝିଅକୁ ଜଗିକି ରହିବି ବୋଲି ସେ ଜଗିକି ରହୁଛି, ଆଉ ଲୋକମାନେ ବି ଲେଟ୍ ପୋଷଉ ନାହିଁ, ଆମ ଝିଅ ଅଛି କ'ଣ ଆଉ ଆସ ନାହିଁ, ଏମିତି ସେମିତି ଇଆଡ଼େ ସିଆଡ଼େ କହୁଛି, କହ ନାହିଁ ତାର କଥା, ସେ ବଦମାସ କରୁଛି, ସେମିତି କା ଆଉ କ'ଣ କରିବୁ। ସେ ଡେଟ୍ ହେଲା ଯେମିତି ତ ଆର ଇଏ ହେଇଗଲା ରହିଗଲା, ତାପରେ ନହେଲେ ତ ଆଗରୁ ହେଉନଥିଲା, ସିଏ ହେବା ଠାରୁ ଇଏ ରହିକି ଝିଅ ହବ ହବ ବୋଲିକି ଏକା ଭାବିଥିଲୁ, ସେମିତି ଏକା ଝିଅ ହେଲା ଯେ ସୁଭଦ୍ରା ବୋଲି ନାଁ ଦେଲୁ ଆଉ, ଜଗା ବୋଲି ନାଁ ଆଗରୁ ଥିଲା ବୋଲିକି ଏବେ ସୁଭଦ୍ରା ବୋଲି ଦେଲୁ ଆଉ। ନାଇଁ ମନେ ପକାଉଥିଲା ଯେ, ଆଉ ଏବେ ଏତେ ମାସ ହେଲାଣି ଆଉ ମନେ ପକାନ, ବର୍ଷଟେ ପାଖାପାଖି ହେଲେ ନାଇଁ। ସବୁ ତ ଆମର ଗଭର୍ଣ୍ଣମେଣ୍ଟ କଲେକ୍ଟର ସବୁ ସ୍ୱାସ୍ଥ୍ୟମନ୍ତ୍ରୀ ଯାକ ସବୁ ଆସିକି ବହୁତ ଆମକୁ ଗୁରୁତ୍ୱ ଦେଇଛନ୍ତି, ଟିକେ କ'ଣ ହେଲେ ସବୁ ବୁଝୁଛନ୍ତି, କଲେକ୍ଟର ବି ନିଜେ ଆସି ଆସି ସବୁ ଖବର ନେଇକି ପଢ଼ଉଛୁ, ତା'ପରେ ମନ୍ତ୍ରୀ ଫନ୍ତ୍ରୀ ମାନେ ସବୁ ଡକ୍ଟର ମାନେ ଏନି ଟାଇମ୍ ଆମର ସାର୍ ହେଲେ ଅଛନ୍ତି, ମନୋରଞ୍ଜନ ସାର୍ ମହାପାତ୍ର ନାକଣ ସାର୍ର ସିଏ ହେଲେ ଏନି ଟାଇମ୍ ଆସିକି ଦେଖାଦେଖି କରୁଛି କ'ଣ ହେବ କ'ଣ ନାହିଁ ବୋଲି, ଏନି ସିଏ ସକାଳ ଥରେ ସନ୍ଧ୍ୟା ଥରେ ଆସିକି ଦେଖିକି ଯାଉଛି, କିନ୍ତୁ ଭଗବାନ କୃପାରୁ ଆମେ ସମସ୍ତେ ଭଲ ଅଛୁ ସମସ୍ତେ। ସୁଭଦ୍ରା ଆସିଲା ପରେ ଜଗା ବର୍ତ୍ତମାନ ଚଳଚଞ୍ଚଳ, ଆଗପରି ଆଉ ଗୁମ୍ ମାରି ବସି ରହୁନି କି ବଳିଆକୁ ମନେ ପକାଉନି, ଭଉଣୀର ପାଖ ଛାଡ଼ି କୁଆଡ଼େ ବି ଯାଉନି, ତାର ଦୈନନ୍ଦିନ ରୁଟିନ୍ ବି ପୁରା ବଦଳି ଯାଇଛି। ସେ ଆଉ ବାପାଙ୍କ ସହ ବୁଲିବାକୁ ଯାଉନି କି ଆଉ ବାପାଙ୍କ ସହ ଖେଳୁନି, ଖେଳୁଛି ତ ତା ସାନ ଭଉଣୀ ସହ, ରୁମ୍ ଭିତରକୁ କାହାକୁ ବି ପସାଇ ଦେଉନି। ଅଛୁ ଖୁସିରେ ଅଛୁ।
बलिया गलापर जगा जेपरी ताको झुरी होता डाक्तरों सह बापा माँ ताकू देखी चिंता रे थिले किंतु जगार परिवर्तन देखी एबे समस्ते खुशी कोरोना कमिले जगा पुणी दिल्ली जीव ऑपरेशन पाई से वर्तमान पूरा सुस्थ और साधारण पिलांक परी कथाबार्ता करुछि ठीक से खाउछि और खेलुछि भगवान को कृपा एमिति ता उपरे थाउ। फुलवाणी रु अजित महाराणा रिपोर्ट के न्यूज ओडिशा।